କି ଆମ ନେତା ନବୀନ ପଟ୍ଟନାୟକ ଯିଏ ଆମ ପାଇଁ ଗୋଟିଏ ଗର୍ବ ଗୌରବ ଆଣିବା ପାଇଁ ଯାଉଛନ୍ତି, ଗୋଟିଏ ଓଡ଼ିଆ ପୁଅ ଭାବରେ, ଗୋଟିଏ ଓଡ଼ିଶାର ପୁଅ ଭାବରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଇ ଭାରତ ବର୍ଷରେ ଗୋଟିଏ ଇତିହାସ କି ସବୁଠୁ ଅଧିକ ସମୟ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯାଉଛନ୍ତି। ମହାଙ୍ଗା ନିର୍ବାଚନ ମଣ୍ଡଳୀର ନିଶ୍ଚନ୍ତକୋଇଲି ବ୍ଲକରେ ଦୁଇଟି ଜାଗାରେ, ଗୋଟିଏ ବନ୍ଧକାଟିଆ ପଞ୍ଚାୟତ ଏବଂ ଆଉ ଗୋଟିଏ ଝାଡ଼େଶ୍ୱରପୁର ପଞ୍ଚାୟତରେ ବିଜୁ ଜନତା ଦଳର କର୍ମୀ ସମାବେଶ ବା ଆଶୀର୍ବାଦ ସମାବେଶ ଅଦ୍ଭୁତପୂର୍ବ ଭାବରେ ସଫଳତାର ସହିତ ପାଳନ ହେଇଛି। ଆଜି ଲୋକେ ବହୁତ ଉତ୍ସାହିତ କି ଆମର ନେତା ନବୀନ ପଟ୍ଟନାୟକ ଯିଏ ଗ୍ରାମାଞ୍ଚଳର ବିକାଶ ପାଇଁ ଅନେକ କାମ କରିଛନ୍ତି, ପ୍ରବାଦ ପୁରୁଷ ବିଜୁ ବାବୁ ଯାହାଙ୍କ ନାଁରେ ଏ ଦଳ ଗଠନ ହେଇଛି, ଯିଏ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା ଆରମ୍ଭ କରିଥିଲେ, ଯାହାଙ୍କ ସମୟରେ ଗୋଟିଏ ସ୍ଲୋଗାନ ହେଇଥିଲା ବିଜୁ ବାବୁଙ୍କ ସମୟରେ, ଗାଁକୁ କାମ ମାଆକୁ ସମ୍ମାନ। ନବୀନ ବାବୁ ଆଜି ଗାଁର ବିକାଶ କରିଛନ୍ତି ଏବଂ ମାଆଙ୍କୁ ସମ୍ମାନ ଦେଇଛନ୍ତି। ମହିଳା ସଶକ୍ତିକରଣ ସମଗ୍ର ଭାରତ ବର୍ଷରେ ଯଦି ସବୁଠୁ ଅଧିକ କେଉଁଠି ସଫଳ ହୋଇଥାଏ ତାହା ଓଡ଼ିଶାରେ ହେଇଛି। ସେ ସବୁ ଦୃଷ୍ଟିକୋଣରୁ ସମସ୍ତଙ୍କ ମୁହଁରେ ଗୋଟିଏ କଥା କି ଆମ ନେତା ନବୀନ ପଟ୍ଟନାୟକ ଯିଏ ଆମ ପାଇଁ ଗୋଟିଏ ଗର୍ବ ଗୌରବ ଆଣିବା ପାଇଁ ଯାଉଛନ୍ତି, ଗୋଟିଏ ଓଡ଼ିଆ ପୁଅ ଭାବରେ, ଗୋଟିଏ ଓଡ଼ିଶାର ପୁଅ ଭାବରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଇ ଭାରତ ବର୍ଷରେ ଗୋଟିଏ ଇତିହାସ କି ସବୁଠୁ ଅଧିକ ସମୟ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯାଉଛନ୍ତି। ଆମେ ସେ ଗୌରବ ଓଡ଼ିଶା ପାଇଁ ଆଣିବୁ, ନବୀନ ପଟ୍ଟନାୟକଙ୍କୁ ପୁଣି ଥରେ ମୁଖ୍ୟମନ୍ତ୍ରୀ କରିବୁ, ତାଙ୍କର ପ୍ରାର୍ଥୀମାନଙ୍କୁ ସବୁଆଡ଼େ ଅଧିକରୁ ଅଧିକ ସଂଖ୍ୟାରେ ଭୋଟ ଦେଇକି, ଶଙ୍ଖ ଚିହ୍ନରେ ଭୋଟ ଦେଇକି ବିଜେଡ଼ି ପ୍ରାର୍ଥୀମାନଙ୍କୁ ଜିତେଇକି ଆଣିବୁ। ଇଏ ହେଉଛି ସବୁ ଲୋକଙ୍କ ମନ ଭିତରର କଥା।